ଗୋଟେ ପରମ୍ପରା, ଗୋଟେ ବିଧି। ସ୍ନାନଯାତ୍ରା ଅବସରରେ ହଉ ବା ରଥଯାତ୍ରା ଅବସରରେ ହଉ, ଗଜପତି ମହାରାଜ ଯେତେବେଳେ ତାମଜାନରେ ଆସୁଛନ୍ତି, ସତୀ ତରାସ ଏସବୁ ଚାଲୁଛି ଏବଂ ଗଜପତି ମହାରାଜ ହେଉଛନ୍ତି ଆଦ୍ୟ ସେବକ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର 119 ପ୍ରକାର ସେବା ଭିତରେ ଗୋଟେ ଗଜପତି ସେବା ରହିଛି, ଏକ ନମ୍ବର ସେବା ରହିଛି। ନାହିଁ ଦୈତାପତି ନିଜଙ୍କୁ ବି, ଦୈତାପତି ମଧ୍ୟ ଏକ ତାଙ୍କ ଜ୍ଞାତିବନ୍ଧୁ କୁଟୁମ୍ବ ସେବା ଭାବରେ ଗ୍ରହଣ କରନ୍ତି। କିନ୍ତୁ ଏଇ ଯେଉଁ ପରମ୍ପରା ରାଜା ଆଉ ମାନେ ତାଙ୍କର ଦେବତା ଜଗନ୍ନାଥ, ମାନେ ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ଏଠି ଗଜପତି ଏଠି ନିଜକୁ ରାଜା ବୋଲି ଭାବନ୍ତି ନାହିଁ। ଏଠି ଗଜପତି ହେଉଛନ୍ତି ଜଣେ ସେବକ, ରାଜପୁତ୍ର ରାଉତ ହୋଇଛି, ତେଣୁ ରାଉତ ବା ସେବକ ରୂପେ ଯେଉଁ ଗଜପତି ନିଜକୁ ପ୍ରମାଣିତ କରନ୍ତି, ନିଜକୁ ସେଇଭଳି ଭାବରେ ରଖନ୍ତି, ଏଥିରୁ ତାଙ୍କର ଗୋଟେ ବିନୟ ଭାବ ଜଣାପଡ଼େ। ଯେଉଁ ବଡ଼ଦାଣ୍ଡ ଦେଇକରି ଆସୁଛନ୍ତି ରାଜନଅରରୁ ସିଂହଦ୍ୱାର ଦେଇକରି, ସେ ବର୍ତ୍ତମାନ ରାଜା ଅନ୍ତପୁର ଭିତରେ ସେଠି ଅଛନ୍ତି କନକ ଦୁର୍ଗା। କନକ ଦୁର୍ଗାଙ୍କୁ ପୂଜା କରିବେ ତାଙ୍କର ଇଷ୍ଟଦେବୀ, ଏବଂ ତାଙ୍କର ପ୍ରଥମ ଇଷ୍ଟଦେବୀ ଥିଲେ ଶ୍ୟାମାକାଳୀ ବାଲିସାହିର ସେପଟେ, ସେଇଟା ପ୍ରଥମ ରାଜଧାନୀ ଥିଲା, ପ୍ରଥମ ଥିଲା ନଅର ବାଲିସାହି ଗଲାବେଳକୁ ନଅର, ତାପରେ ଏଠି ଆସିକି ରହିଲା। ଏଠି ରହିଲା ପରେ ଏଠି କନକ ଦୁର୍ଗା ଇଷ୍ଟଦେବୀ ଅଛନ୍ତି, ତାଙ୍କୁ ପୂଜା କରିବେ, ତାପରେ ଏଠି ମଙ୍ଗଳାରୋପଣ କାର୍ଯ୍ୟ ମଧ୍ୟ କରାଯିବ, ମଙ୍ଗଳାରୋପଣ କାର୍ଯ୍ୟ କରାଯିବ ଏବଂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଏ ପଞ୍ଚ ଦେବତାଙ୍କର ପୂଜା ମଧ୍ୟ କରାଯିବ। ଏମାନଙ୍କୁ ପୂଜା କରିସାରିଲା ପରେ ତାମଜାନରେ ଆସୁଛନ୍ତି, ଏ ଯେଉଁ ତାମଜାନଟି ଦେଖନ୍ତୁ କେତେ ସୁନ୍ଦର, ଗୋଟେ ଯେମିତି ପାଲିଙ୍କି ଯେମିତି ନୁହେଁ କି, ଯେମିତି ବର ଗଲାବେଳେ ପାଲିଙ୍କିରେ ଯାଏ ସେମିତି, ଇଏ ଗୋଟେ ଶ୍ରେଷ୍ଠ ବର ଅର୍ଥ ଶ୍ରେଷ୍ଠ ବର ଯେମିତି ପାଲିଙ୍କିରେ ଯାଇକିରି ବିବାହ ବେଦୀରେ ଆପଣଙ୍କର ଯୋଗ ଦିଏ, ବର୍ତ୍ତମାନ ଗଜପତି ମହାରାଜ ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କୁ ବର୍ତ୍ତମାନ ଯେଉଁ ଛେରାପହଁରା କରିବେ, ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିବେ, ଇଏ ଏକ ନିଆରା ପରମ୍ପରା, କେତେ ସୁନ୍ଦର ଦେଖାହେଉଛି। ଆଗରେ ଆପଣଙ୍କର ଛତି ଚାମର ଚାମର ଆଲଟ ସବୁକିଛି ଅଛନ୍ତି। ତ ଗଜପତି ଯେତେବେଳେ ଯାଆନ୍ତି ତାଙ୍କ ସହିତ ଆପଣମାନେ ଦେଖିବେ ତାଙ୍କର ଯେଉଁ ରାଜଗୁରୁ ଅଛନ୍ତି, ରାଜଗୁରୁ ତାଙ୍କର ସାଙ୍ଗରେ ଯାଉଛନ୍ତି ଏବଂ ତାଙ୍କ ସହିତ ପରୀକ୍ଷା ଯିବେ, ରାଜଗୁରୁ ଯିବେ, ବେହେରା ଯିବେ, ବେହେରାକରଣ ଯିବେ, ତାଟ ରାଜା ଯିବେ, କୁମାର ସାହେବ ଯିବେ, ଦୟଣାମାଳି ଯିବେ, ଭଣ୍ଡାର ମେକାପ ଯିବେ, ଘଟୁଆରୀ ଯିବେ, ଗରାବଡ଼ୁ ଯିବେ, ଚିତ୍ରକର ଯାତ୍ରା ଯୋଗାଣିଆ ଯିବେ, ପତ୍ରୀବଡ଼ୁ ଯିବେ, ତଳୁଛୁ ମହାପାତ୍ର ଯିବେ, ପୁଷ୍ପାଳକ ଯିବେ, ଦୈତାପତି ଯିବେ, ମୁଦିରଥ ସେବକ ସାଙ୍ଗରେ ଚାଲି ଚାଲି ସମସ୍ତେ ଯାଆନ୍ତି। କିନ୍ତୁ ଏଇଠି ଗୋଟେ ବିଲୋମ ଦେଖାଯାଏ, ଗୋଟେ ପରିବର୍ତ୍ତିତ ମାନେ କାର୍ଯ୍ୟକ୍ରମ, ଯେ ଗଜପତି ଯେତେବେଳେ ଯାଆନ୍ତି ସେତେବେଳେ ସିଏ ଦକ୍ଷିଣ ଦ୍ୱାରରେ ସବୁବେଳେ ଯାଆନ୍ତି, ସେଟା ଦିଗ୍ବିଜୟ ଦ୍ୱାର ପରା ଦକ୍ଷିଣ ଦ୍ୱାର, ଦିଗ୍ବିଜୟ ଦ୍ୱାର ଅଶ୍ୱଦ୍ୱାର ଅଶ୍ୱଦ୍ୱାର। କିନ୍ତୁ ଆଜି ଗୋଟିଏ ଦିନ ସ୍ନାନ ସିଂହଦ୍ୱାର ଦେଇକି ସିଂହଦ୍ୱାର ଦେଇକରି ସିଂହଦ୍ୱାରଟି ତାଞ୍ଜାନ ରହିବ, ସିଂହଦ୍ୱାର ଉପରକୁ ତାଞ୍ଜାନ ଯିବନି, ନା ସିଂହଦ୍ୱାରଟି ତାଞ୍ଜାନ ରହିବ। 22 ପାହାଚ ଦେଇ ଆମର ଆନନ୍ଦ ବଜାର ଗୁମୁଟ ଭିତରେ ଯେଉଁ ସିଂହ ଅଛନ୍ତି ସେଇ ସିଂହ ଦେଇ ସେପଟେ ସିଂହଦ୍ୱାର, ଯୋଉ 22 ପାହାଚ ଦେଇ ଡାହାଣକୁ ଯେତେବେଳେ ଯିବେ ସେଠି ଯୋଉ 2 ସିଂହ ଅଛି ସେ ହେଉଛି ପ୍ରକୃତ ସିଂହଦ୍ୱାର, ସେଟା ହଉଛି ପ୍ରକୃତ ସିଂହଦ୍ୱାର, ଏବଂ ସେ ସିଂହଦ୍ୱାର ଅତିକ୍ରମ କରି ଆନନ୍ଦ ବଜାର ଦେଇକିରି ଏଇଠି ଓହ୍ଲେଇଲାଣି, ଲାଗିଗଲା ସିଂହଦ୍ୱାର ଗୁମୁଟରେ, ଏବଂ ସେଇଠି ତାମଜାନ ରହିବ। ଏବଂ ଏଇ ଯେଉଁ ବୀର ବେଶରେ ଯାଉଛନ୍ତି, ଯୋଦ୍ଧା ବେଶରେ ଯାଉଛନ୍ତି, ତାପରେ ଗଜପତି ଯେତେବେଳେ ଯିବେ ଶ୍ରୀନଗରରୁ ଆପଣମାନେ ଦେଖିବେ ସେବାୟତ ଆଉ ମାପସ୍ତି ଗଜପତିଙ୍କୁ ବେଶ ପିନ୍ଧାଇଥାନ୍ତି। ନାହିଁ ଯେ ଗଜପତି ବର୍ତ୍ତମାନ ଯୋଧୃ ବେଶରେ, ଯୋଦ୍ଧା ବେଶରେ, ତାଙ୍କର ବୀର ବେଶରେ, ତାଙ୍କର କୁର୍ତ୍ତା ଅଛି, ହଁ ଚୁଡ଼ିଦାର ଅଛି, ଜଣେ ସେବକ ଭାବରେ ନୀଳକମର ପଠାଇ, ଖାଲି ଚୁଡ଼ିଦାର ପଞ୍ଜାବୀ କି ଧୋତି ପିନ୍ଧି ଯାଇପାରନ୍ତି, ନାଲି ଅଛି, ନାଲି ପଇତାପଟି ଅଛି, କମରରେ ଖଣ୍ଡା ଅଛି, ମସ୍ତକରେ ପାଗ ସଜା ହେଇଛି। ଏଥିରୁ ଜଣାପଡ଼ୁଛି କ'ଣ ନା, ସିଏ ବି ମଧ୍ୟ ସେମିତି ଆସିବେନି, ତାଙ୍କ ପାଖକୁ ମନ୍ଦିରର କମାଣ୍ଡର ଯିବେ ଏବଂ ଯିଏ ତାଙ୍କର ପରିଚାଳନା ଅଧିକାରୀ ସେ ଡାକିବା ପାଇଁ ଗଜପତି ମହାରାଜଙ୍କୁ ଯିବେ। ଏଠି ତାଙ୍କର ଖଣ୍ଡା, ତାଙ୍କର ନାଲି ପଇତା, ଯାହା ଯାହା ସବୁ ଅଛି ମୁକୁଟ ସହିତ, ଇଏ ସବୁଥିରୁ ଜଣାପଡ଼ୁଛି ଯେ ମୁଁ ଗଜପତି ହେଇଥିଲେ ମଧ୍ୟ, ମୁଁ ସମ୍ରାଟ ହେଇଥିଲେ ମଧ୍ୟ, ଆମେ ଛତ୍ରପତିଙ୍କୁ ଜାଣିଛେ,
ଆମେ ଏପଟେ ନରପତିଙ୍କୁ ଜାଣିଛେ, ଏପଟେ ଆମର ଗଜପତି ଛତ୍ରପତି ନରପତି ଆଉ ଗୋଟେ ହେଲା ଅଶ୍ୱପତି ଅଶ୍ୱପତି ଚାରି ଚାରି ପତିର ଇଏ ହେଉଛନ୍ତି ମାଲିକ। ତେଣୁ ଏଇଠି ନାଇଁ ମୁଁ ଟିକିଏ କୃଷ୍ଣବାବୁ ଆପଣ ଅଟକେଇବି, ତ ଆପଣ ଯାହା କହୁଛନ୍ତି ଠିକ କଥା କହିଲେ ବୁଝା ପଡ଼ୁଛି। ବର୍ତ୍ତମାନ ଜଣେ ସେବକ ଭାବରେ ସେ ଆସୁଛନ୍ତି ମହାପ୍ରଭୁଙ୍କର ଛେରା ପହଁରା କରିବା ପାଇଁ, ଛେରା ପହଁରା କରିବା ବେଳେ ଧୋତି କୁର୍ତ୍ତା ପାଇଜାମା କି ଜଣେ ସାଧାରଣ ସେବକର ପୋଷାକରେ ନ ଆସିକିରି ଗୋଟେ ଯୋଦ୍ଧା ବୀର ବେଶରେ ଯେଉଁ ଗଜପତିର ଯେଉଁ ବୈଶିଷ୍ଟ୍ୟ ସ୍ୱରୂପ, ଯେଉଁ ଉତ୍କଳର ଗଜପତି ଯିଏକି ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଦ ବୀରବର ଯେଉଁ ଭୂତ ଭୈରବ, ଏଇ ଯେଉଁ ଭାବନା, ଏଇ ଯେଉଁ ତାଙ୍କୁ ଯେଉଁ ଆମେ ଉପାଧି ଦେଇକିରି ତାଙ୍କୁ ଗୋଟେ ତାଙ୍କର ବୀରତ୍ୱର ତାଙ୍କର ଗୋଟେ ଶୌର୍ଯ୍ୟ ବୀର୍ଯ୍ୟ ବୀରତ୍ୱର ଯେଉଁ ପରିପ୍ରକାଶ ବା ଯେଉଁ ଗାଥା ଆମେ ଦେଉଛେ, ସେଇ ବେଶରେ ସେଠି ଆସୁଛନ୍ତି। ସେ ତ ଜଣେ ସାଧାରଣ ବେଶରେ ଆସିକିରି ଜଣେ ସାଧାରଣ ଭକ୍ତ ଭାବରେ ସେବକ ଭାବରେ ଆସିକିରି ସେଟା ପହଁରା କରିପାରନ୍ତେ, କିନ୍ତୁ ବୀର ବେଶରେ କାହିଁକି ଆସୁଛନ୍ତି? ଯେତେବେଳେ ତାଙ୍କର ଆମର ଅନ୍ତପୁର ଭିତରେ ରାଜନଅର ଭିତରେ ଆମର କନକ ଦୁର୍ଗାଙ୍କୁ ପୂଜା କରାଯାଉଛି, ସେତେବେଳେ ପାଟ ପିନ୍ଧି ପୂଜା କରୁଛନ୍ତି, ଯେତେବେଳେ ପଞ୍ଚ ଗଣେଶ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ୟାଙ୍କୁ ଯେତେବେଳେ ପୂଜା କରୁଛନ୍ତି ସେତେବେଳେ ମଧ୍ୟ ସେମିତି ଆସୁଛନ୍ତି, ଯେତେବେଳେ ଯାଉଛନ୍ତି କେଉଁଠିକି ନବକଳେବରରେ ସେତେବେଳେ ମଧ୍ୟ ପାଟ ପିନ୍ଧିକିରି ସେ ଯଜ୍ଞକର୍ମ କରୁଛନ୍ତି। କିନ୍ତୁ ଏଇଟା ଗୋଟେ ଏଥିରୁ ଜଣାପଡ଼ୁଛି ବ୍ୟତିକ୍ରମ ବ୍ୟତିକ୍ରମ କାହିଁକି ନା ଦୁଇଟା ହାତୀ ଦୁଇପଟେ ଯାଉଥିଲେ, ଛତ୍ର ଯାଉଥିଲା ଏବଂ ହାତୀ ଯିବାର ହେଉଛି ଗଜପତିର ସିମ୍ବଲ ଏବଂ ଏପଟେ ବୀରବେଶରେ ଯିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ସମଗ୍ର ଜଗତ ଜାଣିବ ସିଏ ଜଣ